ପ୍ରଶାନ୍ତ ସ୍ମୃତି ପରିଷଦ ଉଦଳା ଦ୍ୱାରା ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ ପୁଷ୍ପଗୁଚ୍ଛ ଉତ୍ତରୀ ତଥା ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଛି। ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ବସନ୍ତ ପରିଡ଼ାଙ୍କ ସଭାପତିତ୍ୱରେ ଉଦଳା ଓ ଉଦଳା ଆଖପାଖ କପ୍ତିପଦା ଉପଖଣ୍ଡର ବହୁ ମାନ୍ୟଗଣ୍ୟ କବି ସାହିତ୍ୟିକ ଶିକ୍ଷାବିତ୍ ଯୋଗଦାନ କରି ଶ୍ରୀଯୁକ୍ତ ନାୟକଙ୍କର ଏକ ଦଶନ୍ଧି ଧରି ଚାକିରି କାଳ ଭିତରେ ତାଙ୍କର ନେତୃତ୍ୱରେ କପ୍ତିପଦା ଉପଖଣ୍ଡର କଳା ଲୋକସଂସ୍କୃତି ଭାଷା ସାହିତ୍ୟ ବିକାଶଧାରାକୁ ତଥା ଉଦଳା ମାଟି ପ୍ରତି ତାଙ୍କର ଅସୀମ ପ୍ରୀତିକୁ ଆଲୋକପାତ କରିଥିଲେ। ସରକାରୀ ଚାକିରିରେ ତାଙ୍କ ପରି ସରଳ ନିଷ୍କପଟ ସଚ୍ଚୋଟ ସାହସୀ ନିର୍ଲୋଭ ନୀତିନିଷ୍ଠ ତଥା ବୃତ୍ତିକୁ ବ୍ରତ ମାନୁଥିବା ବ୍ୟକ୍ତିତ୍ୱ କମ୍ ମିଳେ ବୋଲି ସମସ୍ତେ ସ୍ୱୀକାର୍ଯ୍ୟ କରିଥିଲେ। ଉପଖଣ୍ଡସ୍ତରୀୟ ଧୁମସା ଉଦଳା ମହୋତ୍ସବ ସମ୍ବାଦ ସାହିତ୍ୟ ଘର ସ୍ୱଚ୍ଛ ଭାରତ ଅଭିଯାନ ସଡ଼କ ସଚେତନତା କାର୍ଯ୍ୟକ୍ରମ ରଙ୍ଗୋତ୍ସବ ହୋଲି ଗୁରୁଜନ ପୂଜନ କାର୍ଯ୍ୟକ୍ରମ ସ୍ୱାଧୀନତା ତଥା ସାଧାରଣତନ୍ତ୍ର ଦିବସରେ ଛାତ୍ରଛାତ୍ରୀମାନଙ୍କର ସଙ୍ଗୀତ ନୃତ୍ୟ ବକ୍ତୃତା ପରିଚାଳନା ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବିଭିନ୍ନ ବିଦ୍ୟାଳୟର ବାର୍ଷିକ ଉତ୍ସବ ଚିନ୍ତାମଣି ସ୍ମୃତି ପରିଷଦ ପ୍ରଶାନ୍ତ ସ୍ମୃତି ପରିଷଦ ଭକ୍ତିଜ୍ଞାନ ବିଚାର ସମିତି ପୂଜାପୂଜ୍ୟ ସଂସ୍ଥା ଟାଙ୍ଗରାଶୁଣୀ ମହୋତ୍ସବ ଏବଂ ଲୁହିପା ମହୋତ୍ସବ ସବୁଠି ତାଙ୍କର ଚର୍ଚ୍ଚା ପ୍ରଶଂସା ପ୍ରେରଣା ବୋଲି ମୁଖ୍ୟ ବକ୍ତା ସାହିତ୍ୟିକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସବାବୁ ସମ୍ମାନିତ ଅତିଥି କବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାଳିକି ଶିକ୍ଷାବିତ୍ ରବିକାନ୍ତ ମହାପାତ୍ର ପ୍ରବଚକ ପଣ୍ଡିତ ଲକ୍ଷ୍ମୀଧର ପୁଥାଳ ଶିଶୁ ସାହିତ୍ୟିକ ଶ୍ରୀକାନ୍ତ ପ୍ରସାଦ ବେହେରା ଚିତ୍ରଶିଳ୍ପୀ ରାଜାରାମ ବେହେରା କବି ପ୍ରଫୁଲ୍ଲ ବେହେରା ମନୋରଞ୍ଜନ ମଲ୍ଲିକ ବିଷ୍ଣୁମୋହନ ବେହେରା ପବିତ୍ର ମୋହନ ବେହେରା ରାମଚନ୍ଦ୍ର ସାହୁ ସମାଜସେବୀ ହେମଲତା ଶଙ୍ଖୁଆ ଶିକ୍ଷକ ବିଜୟ ନାୟକ କବୟିତ୍ରୀ ନମିତା ରାଉତ କବୟିତ୍ରୀ ରୁକ୍ମଣୀ ସାହୁ ଇତ୍ୟାଦି ତାଙ୍କ ବକ୍ତବ୍ୟ ରଖିଥିଲେ। ପ୍ରଶାନ୍ତ ସ୍ମୃତି ପରିଷଦ ଏକ ମନ୍ଦିର ହେଲେ ପ୍ରତିଭା ପୂଜାରୀ ତଥା ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ନାୟକ ଏହାର ମୁଖଶାଳା ବୋଲି ମୁଖ୍ୟ ବକ୍ତା ତାଙ୍କର ଭୂୟସୀ ପ୍ରଶଂସା କରୁ କରୁ କହିଥିଲେ। ଦିବଙ୍ଗତ ସାରସ୍ୱତ ସାଧକ ପ୍ରଶାନ୍ତ ବେହେରାଙ୍କ ସ୍ମୃତି ଚାଳନା ସହ କପ୍ତିପଦା ଉପଖଣ୍ଡର ସାହିତ୍ୟ ରଥର ଚାଳକ ପ୍ରଶାନ୍ତ ହେଲେ ସାରଥୀ ଶ୍ରୀଯୁକ୍ତ ନାୟକ ବୋଲି କହିଥିଲେ ଏବଂ ନିଜର ସାହିତ୍ୟ ରଚନା ବିକ୍ଷିପ୍ତ ପାଖୁଡ଼ା ବିଷୟରେ ଉଭୟ ଶ୍ରୀଯୁକ୍ତ ନାୟକ ଏବଂ ବେହେରା ଅତୀତ ଘଟଣାବଳୀ କହିଥିଲେ। ଶ୍ରୀଯୁକ୍ତ ନାୟକଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱରରୁ ଆସିଥିବା କବି ତୀର୍ଥେଶ୍ୱର ଚନ୍ଦ୍ର ରାୟ ମହାଶୟ ସ୍ୱରଚିତ କବିତା ନିଆରା ବ୍ୟକ୍ତିତ୍ୱ ପାଠ କରିଥିଲେ ଯାହା ହୃଦୟସ୍ପର୍ଶୀ ଓ ମନଛୁଆଁ ହୋଇଥିଲା। ଶ୍ରୀଯୁକ୍ତ ନାୟକ ଚାକିରି କାଳରେ ଶ୍ରେଷ୍ଠ ମାନବିକତାର ପ୍ରତୀକ ଅଭୁଲା ସ୍ମୃତି ବୋଲି କହିଥିଲେ ଏବଂ ଦିବଙ୍ଗତ ପ୍ରଶାନ୍ତ ବେହେରାଙ୍କ ସହ ଏକ ଦଶନ୍ଧି ଧରି କପ୍ତିପଦା ଉପଖଣ୍ଡର କଳା ଲୋକସଂସ୍କୃତି ଭାଷା ସାହିତ୍ୟ ବିକାଶ ଧାରାର ଯାତ୍ରାର ଅମଳିନ ସ୍ମୃତି ଚାଳନା କରିଥିଲେ। ସ୍ୱାଗତ ଭାଷଣରେ ପ୍ରଶାନ୍ତ ସ୍ମୃତି ପରିଷଦ ସମ୍ପାଦକ ଇଞ୍ଜିନିୟର ସୁଶାନ୍ତ କୁମାର ବେହେରା ଉଦଳା ମାଟିରୁ ବିଦାୟ ନେଇଥିବା ଶ୍ରୀଯୁକ୍ତ ନାୟକଙ୍କୁ ଶ୍ରୀଯୁକ୍ତ ନାୟକ ଜନନାୟକ ପଦୋନ୍ନତି ଆନନ୍ଦ ନାୟକ ବିଚ୍ଛେଦ ଦୁଃଖଦାୟକ ଉଦଳା ମାଟିର ଥିଲେ ମହାନାୟକ ବୋଲି କହିଥିଲେ ଏବଂ ଶେଷରେ ସଭାର ଯୋଗଦାନ କରିଥିବା ତଥା ଶ୍ରୀଯୁକ୍ତ ନାୟକଙ୍କ ପ୍ରତି ତାଙ୍କର ଭବିଷ୍ୟତ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ ସୁଖମୟ ଓ ସଫଳ କାମନା କରିଥିବା କପ୍ତିପଦା ଉପଖଣ୍ଡର ସମସ୍ତ କଳା ଭାଷା ଓ ସାହିତ୍ୟ ପ୍ରେମକୁ ଧନ୍ୟବାଦ ଅର୍ପଣ କରିଥିଲେ।